କଥା କୁହେ କଲମର କାଳି, ଭିଡ଼ ଭିତରୁ କୋଳେଇ ନିଏ ଆଇଆଇଏମ୍ସି। ସାମ୍ବାଦିକତାର କଥା ଆସିଲେ ମନର କାନଭାସରେ ପ୍ରଥମେ ଧସେଇ ବସେ ଏକ ଛୋଟ ସହର, ଯେଉଁଠି ପ୍ରତିବର୍ଷ ନୂଆ ଆଶା ଜନ୍ମ ନେଉଛି, ନୂଆ ଭାବନା ଗଢ଼ୁଛି, ନୂଆ ଗଳ୍ପ ଲେଖୁଛି। ଏଠି ଅନୁଭବ ଶିଖାଏ, ଆତ୍ମସମ୍ମାନ ବଢ଼ାଏ, ସ୍ୱପ୍ନ ଦେଖାଏ, ସଂଘର୍ଷର ପାଠ ପଢ଼ାଏ। 9 ମାସ ଶବ୍ଦରେ ଗଣିଲେ ଛୋଟ ଏକ ସମୟ, କିନ୍ତୁ ଆନ୍ତରିକତାରେ ଏତେ ଗଭୀର ଯେ ଏଠି ଆସିଲେ ପରିବାର ମିଳିଯାଏ, ଆଉ ଯେତେବେଳେ ଛାଡ଼ିଯାଏ ମନ ଖଣ୍ଡ ଖଣ୍ଡ ହୋଇଯାଏ। ଆଇଆଇଏମ୍ସି କେବଳ ଏକ ଅନୁଷ୍ଠାନ ନୁହେଁ, ଏହା ଏକ ଅନୁଭବ, ଏକ ଭାବନା, ଏକ ଅପରିବର୍ତ୍ତନୀୟ ସମ୍ପର୍କ। ଏଠି ଆସିଲା ବେଳେ ଅଜଣା ମୁହଁ, ଅଜଣା ସହଯାତ୍ରୀ, କିନ୍ତୁ ଏହି ଅଳ୍ପ କିଛି ମାସ ଭିତରେ ହସି କାନ୍ଦି, ସଫଳତା ବିଫଳତା, ପ୍ରେମ ପ୍ରତାରଣା, ଅଭିମାନ ଅନୁଭୂତିରେ ସେମାନେ ଜୀବନର ଅଂଶ ହୋଇଯାଆନ୍ତି। ଏଠି ଏମିତି କିଛି ଦିନ ରହିଯାଇଛି ଯେଉଁଗୁଡ଼ିକ ପୁଣି ଥରେ ଫେରିବାକୁ ମନ ଚାହେଁ। ଏବେ ସେହି ସମୟ ଆସିଛି ଯେଉଁଥିରେ ବିଦାୟ ଅପରିହାର୍ଯ୍ୟ, କିନ୍ତୁ ଏହା କେମିତି ସମ୍ଭବ ହୋଇପାରିବ? ଯେଉଁଠି ଅନେକ ରାତି ଆମେ ଆଲୋଚନାରେ କାଟିଛୁ, ଅନେକ ସକାଳ ଏକା ସାଙ୍ଗେ ଜାଗିଛୁ, ଅନେକ ସନ୍ଧ୍ୟା ସେହି ଚାହା ଖଟି ଦିଲ୍ଲୀପ ଭାଇର କ୍ୟାଣ୍ଟିନ୍ରେ ବିତାଇଛୁ, ସେହି ସ୍ଥାନକୁ କେମିତି ଛାଡ଼ିଦେବି? ଏଠି କିଏ କାହାର? ମାତ୍ର 9 ମାସରେ ଯେଉଁମାନେ ପରିବାର ହୋଇଯାଇଛନ୍ତି, ନିଜ ଲୋକ ହୋଇଯାଇଛନ୍ତି, ସେମାନଙ୍କୁ କେମିତି ଛାଡ଼ିବି? ସମୟ ବ୍ୟସ୍ତର ହୋଇଯାଏ, ଜୀବନ ଆଗକୁ ବଢ଼ିଯାଏ, କିନ୍ତୁ କିଛି ସମ୍ପର୍କ ଏଭଳି ହୋଇଥାଏ ଯେଉଁମାନେ ଅବସ୍ଥାନ ବଦଳିଥାନ୍ତି, କିନ୍ତୁ ମନରେ ଆମର ରହିଯାଆନ୍ତି। ଆଇଆଇଏମ୍ସି ଏମିତି ଏକ ଜାଗା ଯେଉଁଠି କେବଳ ପଢ଼ାଶୁଣା ନୁହେଁ, ଏଠି ଜୀବନ ତିଆରି ହୁଏ। ଏଠି ମନର ଗପ ଅଛି, ଆଖିରେ ଲୁହ ଅଛି, ଅସଂଖ୍ୟ ସ୍ମୃତିର ଗନ୍ତାଘର ଅଛି, ଆଉ ଅନେକ ଅନୁଭୂତି ଅଛି ଯାହା ସମୟ ସହ କେବେ ମିଶିଯାଏ ନାହିଁ। 2 ମାସ ପରେ ଯେତେବେଳେ ଆଇଆଇଏମ୍ସି ପୁଣି ଡାକିବ, ଜଣେ ନା ଜଣେ ହୋଇକି ଫେରିବି। ଏହି ସ୍ଥାନଟି କେବେ ଅତୀତ ହୋଇପାରିବ ନାହିଁ, କାରଣ ଏହା ଆମ ପ୍ରେମ, ଆମ ଆତ୍ମା, ଆମର ଚିତ୍ରପଟ। ଆଇଆଇଏମ୍ସି କେବଳ ଜାଗା ନୁହେଁ, ଏହା ଏକ ଅନୁଭବ, ଏକ ଆବେଗ, ଏକ ଅପରିବର୍ତ୍ତନୀୟ ସମ୍ପର୍କ।